ଆଉ କେଇଟା ଦିନ ପରେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପ୍ରାଦୁର୍ଭାବ ହେବ ଧରା ପୃଷ୍ଠରେ। ମନୁଷ୍ୟ ମଧ୍ୟରେ ଥିବା କ୍ରୋଧ ଲୋଭ ମୋହରୂପୀ ଅସୁରର ସଂହାର ନିମନ୍ତେ ଧରା ପୃଷ୍ଠରେ ପଦାର୍ପଣ କରିବେ ମା ଦୁର୍ଗା। ମା ଦୁର୍ଗାଙ୍କର ସ୍ୱାଗତ ନିମନ୍ତେ ଚଳଚଞ୍ଚଳ ରାଜଧାନୀ ରସୁଲଗଡ଼, ନୂଆପଲ୍ଲୀ, ଝାରପଡ଼ା ଏବଂ ରୂପାଲି ଛକ ପୂଜା ମଣ୍ଡପରେ କାମ ଜୋରସୋରସେ ଚାଲିଛି। ତୋରଣ କାମ ପ୍ରାୟତଃ ଶେଷ ହେବାକୁ ବସିଲାଣି। ଏ ବର୍ଷର ପୂଜା ମଣ୍ଡପର ନିଜ ମଧ୍ୟରେ ଏକ ଅପୂର୍ବ ମହାତ୍ମ୍ୟ ସୃଷ୍ଟି କରିଛି। ରସୁଲଗଡ଼, ନୂଆପଲ୍ଲୀ ଏବଂ ଝାରପଡ଼ା ପୂଜା ମଣ୍ଡପ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ପ୍ରତ୍ୟେକ ମଣ୍ଡପର ଗୋଟେରୁ ଗୋଟେକ ବଳକା ହୋଇଛି। ଝାରପଡ଼ା ମଣ୍ଡପ ଥାଇଲାଣ୍ଡର ଗ୍ରାଣ୍ଡ ପ୍ୟାଲେସ୍ ଅନୁସାରେ ପ୍ରସ୍ତୁତ କରାଯାଇଛି। ଗ୍ରାଣ୍ଡ ପ୍ୟାଲେସ୍ର ଆଗରେ ଥିବା ବିରାଟ ଲନ୍କୁ ଆଖି ଆଗରେ ରଖି ଏକ କୃତ୍ରିମ ବଗିଚା ମଧ୍ୟ ଦେଖିବାକୁ ମିଳିବ ଏହି ପୂଜା ମଣ୍ଡପରେ। 38 ଲକ୍ଷ ବିଶିଷ୍ଟ ଏହି ପୂଜା ମଣ୍ଡପ ଏବଂ ତୋରଣ କାର୍ଯ୍ୟରେ ପ୍ରାୟ 40 କର୍ମୀ ଏବଂ ମୂର୍ତ୍ତି ନିମନ୍ତେ 6 କାରିଗର ପ୍ରାୟ 2 ମାସ ହେବ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଆମର ଯେଉଁ ତୋରଣ ତିଆରି କରାଯାଇଛି ସେଇଟା ହେଉଛି ବ୍ୟାଙ୍କକ୍ ଗ୍ରାଣ୍ଡ ପ୍ୟାଲେସ୍, ସେହି ସଦୃଶ ଆମେ ତିଆରି କରୁଛୁ। ତା ମୋ ସମ୍ମୁଖ ଭାଗରେ ଯେମିତି ଲନ୍ ଅଛି ଆମେ ବି ସେଇ ଟାଇପ୍ର କରିବା ପାଇଁ ଚେଷ୍ଟା କରୁଛୁ। କାରିଗର ପଶ୍ଚିମବଙ୍ଗରୁ ଆସିଛନ୍ତି, 40ରୁ ଉର୍ଦ୍ଧ୍ୱ କାରିଗର ଏଥିରେ ଦୀର୍ଘ 2 ମାସ ଧରି କାର୍ଯ୍ୟ କରୁଛନ୍ତି। ତୋରଣର ଉଚ୍ଚତା ରହିଛି 75 ଫୁଟ, ଚଉଡ଼ା ହେଉଛି 110 ଫୁଟ। ଏଥିରେ ଆମର ଯେଉଁ ମେଟେରିଆଲ୍ସ ବ୍ୟବହାର କରୁଛୁ ଏହା ହେଉଛି ସନ୍ପ୍ୟାକ୍ଟ, ଫୋମ୍ ଏବଂ ଥର୍ମକୁଲ। ବଜେଟ୍ 38 ଲକ୍ଷ ପାଖାପାଖି ଅଛି। ପାର୍କିଂ ବ୍ୟବସ୍ଥା ଆମର କରାହେଇଛି, କମିଶନରେଟ୍ ପୋଲିସ ମାଧ୍ୟମରେ ଆମର ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାହେଇଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଏଥିରେ ସବୁ ସହଯୋଗ କରୁଛନ୍ତି। ଏହା ସହିତ ପୂଜା ପେଣ୍ଡାଲରେ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ସେହିପରି ନୂଆପଲ୍ଲୀ ପୂଜା ମଣ୍ଡପ ବାଉଁଶ ପାତିଆ ଏବଂ ବାଉଁଶ ଖୋଳରେ ପ୍ରସ୍ତୁତ ହେବାବେଳେ ରସୁଲଗଡ଼ ପୂଜା ମଣ୍ଡପ ସିକ୍କିମର ବୁଦ୍ଧ ପ୍ୟାଲେସ୍ ଅନୁସାରେ ହୋଇଛି। ଟିଣ ଏବଂ ଆଲୁମିନିୟମରେ ଏହା ପ୍ରସ୍ତୁତ କରାଯାଇଛି। ରସୁଲଗଡ଼ ପୂଜାରେ ଦର୍ଶକଙ୍କ ନିମନ୍ତେ ମୀନା ବଜାର ଆୟୋଜନ ହେବା ସହ ନୂଆପଲ୍ଲୀ ପୂଜା ମଣ୍ଡପ ନିକଟରେ ରାବଣ ଦରବାର ଲାଗିବାର ଆୟୋଜନ କରାଯାଇଛି ଏବଂ ନୂଆପଲ୍ଲୀ ନଗର ପରିକ୍ରମା ସହ ଦଶମୀରେ ଆତସବାଜୀ ସହ ରାବଣ ପିତୁଳା ଦହନ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।